ମୋ କଥା ଟିକେ ବୁଝିଲ ନାନି ମୋ ଧର୍ମ ଦଇ ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଥିଲ ନାନି ମୋ ମନକୁ ମୁଁ କିଛି କହିନି ମୋ କଳା ରାଣ ଖାଇ କହୁଥିଲ ନାନି ତାଙ୍କ ରାଣ ତୋ ରାଣ ଖାଇ କହୁଥିଲ ନାନି ମୋର କିଛି ଦୋଷ ନାହିଁ ଇଏ ନାଟକଟା ଯେତେବେଳେ ଆମର ପ୍ରଥମେ ହେଲା ଇଏ 1.5 ମାସ ମାନେ 2-3ଟା ଖଣ୍ଡେ କ୍ୟାମ୍ପ ଯାଇଛି ସେ ଯୋଉ ମୋ କ୍ୟାରେକ୍ଟର ପ୍ରଥମେ ବାହାର କରିଥିଲେ ଗୀତରେ ବାହାର କରିକିରି ମତେ ନେଇକି ବୁଲେଇକି ନେଇକି ପଳେଇ ଆସିଲେ ସେଠୁ କିଛି ଲୋକ କହିଲେ କାନା ଏଇ ଯୋଉ ପ୍ରଥମ ଚିନ୍ତା ଭାବୁଛ କାହିଁ କିଛି ଡାଇଲଗ ଫାଇଲଗ କହୁନ ପଳେଇ ଆସୁଛ ଟିକେ ଭଲ ଲାଗୁନି ତେଣୁ ଆଖି ତୋର ଲୁହ ମୋର ଆମର ଯୋଉ ଶିବାନୀ ଦେଖିନଥିଲା ସେ ନାଟକରେ ଯେମିତି ବାହାରିକି ଡାଇଲଗ ଫାଇଲଗ ସବୁ କହୁଥିଲୁ ସବୁଆଡେ ଦୁର୍ଯ୍ୟୋଧନ ସବୁ ମାନିଆ ଥିଲା ମୁଁ ସବୁ କଥା କାହ୍ନା କାହ୍ନା ସବୁ କଥା ନାନିଲୋ ମୋ ମା ଭଳିଆ ତୁ ମୋ କଥା ଟିକେ ବୁଝିଲ ନାନି ମୋ ଧର୍ମ ଦଇ ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଥିଲ ନାନି ମୋ ମନକୁ ମୁଁ କିଛି କହିନି ମୋ କଳା ରାଣ ଖାଇ କହୁଥିଲ ନାନି ଆଉ ମୁଁ ଆପଣ ମାନଙ୍କୁ ସମ୍ମାନ ଦିଏ ଆପଣ ମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ ଯାହା କଲେ ଭଗବାନ ତତେ ମଙ୍ଗଳ କରନ୍ତୁ ଆଉ ଦିନେ ହିଞ୍ଜଡାଙ୍କୁ ଏମିତି କରିବୁ ନାହିଁ ନାନିଲୋ ମୋ ରାଣ ମୋ ପୁଅଙ୍କ ରାଣ ଖାଇ କହୁଥିଲ ନାନି ହଉ ଠିକ ଅଛି ସାର୍ କଣ ଦୀପକ ସାର୍ ଆଜି ଛୁଆମୁଳା ହେଇଯାଉଛନ୍ତି ମୁଁ ଗୁରୁ ନିନ୍ଦା କଲେ ନରକେ ଯାଆନ୍ତି ମୁଁ ଆଜି ଏତିକି କହିବି ଜାଣି ମୁଁ ତାପରେ ସାର୍ଙ୍କୁ କହିଲି ମୁଁ ସାର୍ ସେ ପ୍ରଥମ ଶ୍ରେଣୀ କଣ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ ମତେ ଗୋଟେ କଥା କହ କାହ୍ନା କିନ୍ନର ମାନଙ୍କର ଯାତ୍ରା ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ କେତେ କଷ୍ଟ ବେଳେ ଶଳା ହିଞ୍ଜଡା ତୁ କିଛି ମାନେ କୋଉ ଭଳିଆ ମାନେ ସେ କଥା ମୋ କାନ ଫାଟି ଯାଉଛି ମତେ ଶୁଣ ଯଦି ପାଞ୍ଚକୁ ପାଞ୍ଚ କହିବା ବାଧିବ ଯଦି ଛୋଟାକୁ ଛୋଟା କହିଲେ ବାଧିବ ଯାହାକୁ ନା ପ୍ରଥମ ତ ସେ ଶବ୍ଦ ବିଲକୁଲ ବ୍ୟବହାର କରିବା ନାହିଁ କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ ତମେ ଯାହା କୁହ ସେ କଥାକୁ ଶିଖିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି ତେଣୁ ଲୋକଙ୍କ ଭିତରେ ଗୋଟେ ତମେ ଆପୁ ସହିତ କରିଛ ସେ ଯୋଉ ଇଏ ସେଇଟା ମୁଁ ଦେଖିକି ଇଏ କରିଥିଲି ତମର କଲେଜ କ୍ୟାରିୟରରେ ତମେ କେତେ ମନ ଦୁଃଖ କରି କହିଥିଲ ଦେନ୍ ତାପରଠୁ ତମେ ରେଗୁଲାରିଲି ଠିକ ଅଛି ଏନିୱେ ଥ୍ୟାଙ୍କ ୟୁ ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବନ୍ଦ କରେ ରାଣୀ ଆଉ ରାଣୀ ପଣ୍ଡା ଆଉ ହୁର୍ସି ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦବ ତାଙ୍କ ଲାଗି ଏପର୍ଯ୍ୟନ୍ତ ମୁଁ ଅଟକିଥିଲି ମତେ ସବୁ ସାର୍ ଲେଖିକି ହ୍ୱାଟ୍ସଆପ ରେ ପଠେଇଥିଲେ ମେସେଜ ଯୋଉ ସ୍କ୍ରିପ୍ଟ ଗୋଟେ ପେଜର ଅପଣାଇଲ ମୋ ପାଖରେ ନାନୀ 90 ମୁଁ ଟିକେ ମୋବାଇଲ ବାବଦରେ ଏତେ ଫରୱାର୍ଡ ନୁହେଁ ଯୋଉ ସୋସିଆଲ ମିଡିଆ କି ଯୋଉ ମୋବାଇଲ ସେଟିଂ ବାବଦରେ ମତେ ପଠେଇଦେଲେ ମୁଁ ସେଇ ରାତିରେ ସେଦିନ ପିଲାମାନଙ୍କ ସହିତ ସେଟ୍ କରି କରିଦେଇଥିଲି କିନ୍ତୁ ମୋର ଆଣି ଜଗନ୍ନାଥ ମୋର ଉପରେ ହାତ ରଖି କହିବି ଦୀପକ ସାର୍ ଲେଖିକି କରିଥିଲେ ଦେଇଥିଲେ ମତେ ବୋଲି ମୁଁ କହିଥିଲି ମୋ ମନକୁ ମୋ ମା ରାଣ ପଦେ କହିଲି ଆଉ କେବେ କିନ୍ତୁ ଏଇ ଶବ୍ଦ ବ୍ୟବହାର କରିବୁନି ବାପା ତୁ କେବେ କହିବି ଯା ଧନ୍ୟବାଦ ଭଗବାନ ମଙ୍ଗଳ କରନ୍ତୁ ତୋର କୋଟି ପରମାୟ ହଉ ଯା।